ହାଏ ଫ୍ରେଣ୍ଡସ୍, ମୁଁ ଦୀପା ସ୍ୱାଗତ କରୁଛି ମୋର ଟୁନା ଟୁନି ମୋଟିଭେସନାଲ୍ ଷ୍ଟୋରି ୟୁଟ୍ୟୁବ୍ ଚ୍ୟାନେଲ୍କୁ। ଆଜିକା ଡେଟ୍ରେ ଦେଖିବାକୁ ମିଳୁଛି, ଯେଉଁ ଘରେ ବି 2 ପୁଅ କିମ୍ବା 3 ପୁଅ ଅଛନ୍ତି, ସେଠି ବାପା ମାଆଙ୍କୁ ଭାଗ କରି ରଖାଯାଉଛି। ପୁଅମାନେ କହୁଛନ୍ତି, ଆମେ କ'ଣ ପାଇଁ ଏକା ବାପା ମାଆଙ୍କୁ ପୋଷିବୁ, ସବୁ ଭାଇମାନେ ନେଇ ମାସେ ମାସେ ରଖନ୍ତୁ ନା। କିନ୍ତୁ ଏଇଟା କେହି ଚିନ୍ତା କରୁନାହାନ୍ତି ଯେ ସେ ବାପା ମାଆଙ୍କ ମନରେ କେତେ ଯେ କଷ୍ଟ ହେଉଥିବ। ଥରେ ଆମ ଭାରତ ଇତିହାସର ରାମାୟଣର ଭରତ କଥା ଚିନ୍ତା କଲେ, ଯେତେବେଳେ ଚିତ୍ରକୁଣ୍ଡରୁ ସମସ୍ତେ ଫେରି ଆସିଛନ୍ତି ଆଉ ନିର୍ଘୋର ନିଦ୍ରାରେ ଶୋଇଯାଇଛନ୍ତି, ସେତେବେଳେ ମା ମାଣ୍ଡବୀଙ୍କ ପାଦର ଶବ୍ଦ ଶୁଣି ମା କୌଶଲ୍ୟା ପଚାରୁଛନ୍ତି, ତୁ କ'ଣ ପାଇଁ ଏତେ ସମୟ ହେଲା ଶୋଇନ, ଆଉ କ'ଣ ହେଇଛି ତୋର? ଆଉ ଭରତ ବି ତା କକ୍ଷକୁ ଚାଲିଗଲାଣି। ସେତିକିବେଳେ ମା ମାଣ୍ଡବୀ କହୁଛନ୍ତି, ଆପଣ ବୋଧେ ଜାଣିନାହାନ୍ତି ମା, ସେ ନିଷ୍ପତ୍ତି ନେଇଛନ୍ତି ଯେ ଯେତେ ଦିନ ପର୍ଯ୍ୟନ୍ତ ଭାଇ ବନରେ ରହିବେ ଆଉ ଫଳମୂଳ ଖାଇବେ, ବକଳ ପରିଧାନ କରିବେ, ସେ ମଧ୍ୟ ସେତିକି ଦିନ ପର୍ଯ୍ୟନ୍ତ ବନବାସୀ ପରି ଦିନ କଟେଇବେ। ସେତିକିବେଳେ ମା କୌଶଲ୍ୟା କହିଲେ, ଆଚ୍ଛା, ତୁ କ'ଣ ପାଇଁ ଗଲୁନି ତା ସହ? ମା ମାଣ୍ଡବୀ କହିଲେ, ମୁଁ ମଧ୍ୟ ଯିବାକୁ କହିଥିଲି, କିନ୍ତୁ ସେ ମୋତେ ମନା କଲେ। କହିଲେ, ତୁମେ ଯଦି ମୋ ସହ ଚାଲିଯିବ, ତାହେଲେ ସୀତା ମା ବି ବନରେ ରହିଲେ ମୋର ଏଠି ତିନି ମାଆଙ୍କର ସେବା କିଏ କରିବ? ବରଂ ଭଲ ହେବ ତୁମେ ଏଇଠି ରହି ମୋ ତିନି ମାଆଙ୍କର ସେବା କର ଆଉ ଯତ୍ନ ନିଅ। ସତରେ ଆମ ରାମାୟଣରେ ମା ମାଣ୍ଡବୀଙ୍କ କଥା ଏତେ ବି ଆଲୋଚନା କରାଯାଏନି, କିନ୍ତୁ ସେ ବହୁତ ତ୍ୟାଗ କରିଛନ୍ତି।